ନମସ୍କାର। ପ୍ରତି ଶିକ୍ଷାବର୍ଷ ଆରମ୍ଭରେ ଆମେ ନିଶ୍ଚିତ ଭାବରେ ଭାବିଥାଉ କି ଆମେ କ'ଣ କଲେ ଆମ ପିଲାମାନଙ୍କର ଉନ୍ନତି ଭଲ ଭାବରେ ହେଇପାରିବ। କେବଳ ଭଲ ମାର୍କସ୍ ରଖିବା ଆମର ଉଦ୍ଦେଶ୍ୟ ନୁହେଁ, କାହିଁକିନା କେବଳ ଭଲ ମାର୍କସ୍ ଶିକ୍ଷାର୍ଥୀର ବା ପିଲାମାନଙ୍କର ଗୋଟେ ସାମଗ୍ରିକ ବିକାଶ କରାଇ ପାରିନଥାଏ। ତେଣୁ ଆପଣମାନେ ଯଦି ପ୍ରକୃତରେ ଚିନ୍ତିତ କି ପିଲାମାନଙ୍କର କିପରି ଭାବରେ ସାମଗ୍ରିକ ବିକାଶ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭାରତୀୟ ବେଦାନ୍ତ ଦର୍ଶନରେ ଏକ ପଞ୍ଚକୋଷର ବିକାଶ ଉପରେ ବର୍ଣ୍ଣିତ ଅଛି। ଏଥିରେ ଆମେ ସର୍ବପ୍ରଥମେ ଶରୀରର ବିକାଶ ହେବା ନିହାତି ଜରୁରୀ। ଏଥିପାଇଁ ଆମେ କ'ଣ କରିବା ଉଚିତ? ପିଲାମାନଙ୍କ ଶରୀରର ବିକାଶ ପାଇଁ ସବୁଦିନ ନିହାତି ଭାବରେ କିଛି ସମୟ ବ୍ୟାୟାମ କରିବା ଉଚିତ। ବ୍ୟାୟାମ ସହିତ ଖାଇବା ମଧ୍ୟ ଠିକ୍ ରହିବା ଉଚିତ। ଅଧିକ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ୟା ବଦଳରେ ଦେଶୀ ଆମ ଘରୋଇ ଖାଦ୍ୟ, ଶୁଦ୍ଧ ଖାଦ୍ୟ, କମ୍ ଚିନି, କମ୍ ତେଲ ବାଲା ଖାଦ୍ୟ, ଏଇ ଖାଦ୍ୟ ନିହାତି ଗୋଟେ ଶିକ୍ଷାର୍ଥୀର ବା ପିଲାମାନଙ୍କର ଶରୀରକୁ ଠିକ୍ ଭାବରେ ଗଢ଼ି ତୋଳିଥାଏ। ଦ୍ୱିତୀୟ ହେଉଛି ପ୍ରାଣ ବା ଶ୍ୱାସ। ପ୍ରାଣ ବା ଶ୍ୱାସର ଗୁରୁତ୍ୱତା ଏଥିପାଇଁ ଅଛି, କାହିଁକିନା ଯଦି ମନକୁ ନିୟନ୍ତ୍ରଣ କରିବା ପାଇଁ ସର୍ବପ୍ରଥମେ ଆମେ ପ୍ରାଣ ବା ଶ୍ୱାସର ନିୟନ୍ତ୍ରଣ କରିବା ଉଚିତ। ନିୟନ୍ତ୍ରଣ ଅର୍ଥାତ୍ ଆମେ ଖୋଲା ସ୍ଥାନରେ ବସି ସରଳ ଶ୍ୱାସର ଅଭ୍ୟାସ କିମ୍ବା ପ୍ରାଣାୟାମ, ଏହିସବୁ କାମ କରିବା ଦ୍ୱାରା ଆମର ଶ୍ୱାସ ବା ଡିପ୍ ବ୍ରିଦିଂ ମାଧ୍ୟମରେ ଆମେ ଆମର ପ୍ରାଣର ବିକାଶ କରାଇ ପାରିବା। ଆଉ ଏଇ ଜିନିଷର ବହୁତ ବେନିଫିଟ୍ ଆମର ବେଦାନ୍ତ ଦର୍ଶନରେ ଭଲ ଭାବରେ ଲେଖା ଅଛି ଏବଂ ଆଜିକାଲି ମଧ୍ୟ ପ୍ରାଣାୟାମର ବହୁତ ପ୍ରଚାର ଏବଂ ପ୍ରସାର ଘଟୁଛି। ତୃତୀୟ ଜିନିଷ ହେଉଛି ଆମର ମନ। ମନର ବିକାଶ ହେବା ପାଇଁ ସର୍ବପ୍ରଥମେ ଆମେ କ'ଣ କରିବା ଉଚିତ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନର ବିକାଶ ପାଇଁ ଆମର ଶରୀର ଏବଂ ପ୍ରାଣ ଏ ଦୁଇଟି କିଛି ମାତ୍ରାରେ ହେଉ, ଭଲ ଭାବରେ ହେଉ, ବିକାଶ ହେବାର ବହୁତ ଆବଶ୍ୟକତା ଅଛି। ତାପରେ ଆମେ ମନର ବିକାଶ ପାଇଁ କାର୍ଯ୍ୟ କରିଥାଉ। ମନର ବିକାଶ ପାଇଁ ଆମେ ଧ୍ୟାନ କରିବା ଉଚିତ। ଧ୍ୟାନ ମାଧ୍ୟମରେ ଆମେ ମନକୁ ନିୟନ୍ତ୍ରଣ କରିପାରିବା। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଚାହିଁଲେ ସେମାନେ ଚାହୁଁଥିବା ଜିନିଷକୁ ହଠାତ୍ ନ ଦେବା ଉଚିତ। ଏହାଦ୍ୱାରା ତାଙ୍କ ଭିତରେ ନିୟନ୍ତ୍ରଣ କରିବାର କ୍ଷମତା, ମନକୁ ନିୟନ୍ତ୍ରଣ କରିବାର କ୍ଷମତା କମିଯାଏ। ତେଣୁ ଆମେ ମନର ବିକାଶ ପାଇଁ ମଧ୍ୟ କାର୍ଯ୍ୟ କରିବା ଉଚିତ। ଚତୁର୍ଥରେ ହେଉଛି ବିଜ୍ଞାନ ବା ବୁଦ୍ଧିର ବିକାଶ। ବୁଦ୍ଧିର ବିକାଶ ପାଇଁ ଆମେ କ'ଣ କରିବା ଉଚିତ? ସବୁଦିନ କିଛି ସମୟ ବହି ପଢ଼ିବା ଉଚିତ। ତା ସହିତ ଆମେ ବିଭିନ୍ନ ଗଳ୍ପ ବହି, ଯେମିତି ଆମର ପୁରୁଣା ପଞ୍ଚତନ୍ତ୍ର କାହାଣୀ, ଜହ୍ନମାମୁଁ ଇତ୍ୟାଦି ମାଧ୍ୟମରେ ଆମେ ବିଭିନ୍ନ ନୀତି ଶିକ୍ଷା ପାଉଥିଲୁ। ତେଣୁ ବୁଦ୍ଧିର ବିକାଶ ପାଇଁ ସବୁଦିନ କିଛି ନା କିଛି ପଢ଼ିବା ଉଚିତ। ଏହାଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ଏବଂ ସର୍ବଶେଷରେ ବା ଲାଷ୍ଟରେ ଯେଉଁଟା ଅଛି ଆମର ପଞ୍ଚମ ନମ୍ବର, ସେଇଟା ହେଉଛି ଆନନ୍ଦର ବିକାଶ। କେମିତି ପିଲାମାନେ ଆନନ୍ଦମୟ କୋଷର ବିକାଶ କରିବେ, ଆନନ୍ଦିତ ହେବେ, ସେଥିପାଇଁ ଆମେ ବାପ ମା ବା ଶିକ୍ଷକ ହିସାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମର ଅଛି। ପିଲାମାନଙ୍କୁ ସ୍ନେହ କରିବା ହେଉଛି ପ୍ରଥମ କାମ। ପିଲାମାନେ ସ୍ନେହ ପାଇବା ଦ୍ୱାରା ବହୁତ ଖୁସି ହୋଇଥାନ୍ତି। ତା ସହିତ ତାଙ୍କୁ ଆନନ୍ଦ ମିଳୁଥିବା ଖେଳରେ ମଧ୍ୟ ତାଙ୍କୁ ଖେଳିବା ପାଇଁ ଆମେ ସୁଯୋଗ ଦେବା ଉଚିତ। ଏହାଦ୍ୱାରା ସେମାନଙ୍କ ଆନନ୍ଦ ପାଇଥାନ୍ତି ସେମାନେ। ତା ସହିତ ଆହୁରି ବହୁତ କିଛି ଜିନିଷ ଅଛି, ଯାହାଦ୍ୱାରା ସେମାନେ ଆନନ୍ଦମୟ କୋଷର ବିକାଶ କରିଥାନ୍ତି। ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ପ୍ରତି ଗୋଟିଏ ଗୋଟିଏ କୋଷର କିପରି ବିକାଶ କରିବେ ଏବଂ ସେଥିପାଇଁ କ'ଣ କାର୍ଯ୍ୟ କରିବା ଉଚିତ, ନିହାତି ସେ ବିଷୟରେ ମୁଁ ଜଣାଇବି। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଶାରୀରିକ ବିକାଶ କିପରି କରିବା ପିଲାମାନଙ୍କ କ୍ଷେତ୍ରରେ। Stay tuned.